ଏଭଳି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଫାଟକ ସମ୍ମୁଖ ରାସ୍ତାରେ ଦୁର୍ଘଟଣା। ଫାଟକ ଆଗରେ ମର୍ଣ୍ଣିଂ ୱାକ୍ ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକଙ୍କ ଘର ନୟାପଲ୍ଲୀ ବେହେରା ସାହିରେ ବୋଲି ସୂଚନା ରହିଛି। ଷ୍ଟାଡିୟମ ଭିତରେ ମର୍ଣ୍ଣିଂ ୱାକ୍ ଲାଗି କଟକଣା ଥିବାରୁ ରାସ୍ତା କଡ଼ରେ ସେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଫଳରେ ଷ୍ଟାଡିୟମ ଗେଟ୍ ଆଗରେ କିଛି ସମୟ ଲାଗି ଉତ୍ତେଜନା ପ୍ରକାଶ ପାଇଥିଲା। 50 ଖଣ୍ଡେ ହେବ ଡମ୍ବରଧର ବେହେରା ଆଉ ତାଙ୍କ ଫ୍ୟାମିଲି ଲେଫ୍ଟ ସାଇଡ଼ ରାସ୍ତାରେ ଯାଉଥିଲେ। ଆଚ୍ଛା, ପଛପଟେ ଗୋଟେ କାର୍ ଆସି ହାଇ ସ୍ପିଡ଼ରେ ଆସି ତାଙ୍କୁ ଧକ୍କା ଦେଲା, ଆଉ ଧକ୍କା ଦେବା ଫଳରେ ସ୍ପଟ୍ରେ ଡମ୍ବରଧର ବେହେରାଙ୍କର ମୃତ୍ୟୁ ଘଟିଲା, ଆଉ ଜଣେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘଟିଛି, ଆଉ ଦୁଇ ଜଣ ତାଙ୍କ ଝିଅ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହଁ, ଆମ ଡିମାଣ୍ଡ ରହୁଛି ଯେହେତୁ କଳିଙ୍ଗ ଷ୍ଟାଡିୟମଟା ପବ୍ଲିକରେ ଖୋଲାଯାଉ, ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ, ଆଉ ଦ୍ୱିତୀୟ ଡିମାଣ୍ଡ ରହୁଛି ଯେଉଁ ମୃତ ବ୍ୟକ୍ତି ତାଙ୍କ ପରିବାରକୁ କିଛି ସହାୟତା ପ୍ରଦାନ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଅସୁବିଧା ହେଇଛି କଳିଙ୍ଗ ଷ୍ଟାଡିୟମର ଗେଟ୍ ବନ୍ଦ କରିବା ଯୋଗୁଁ ଦୁଇ ଜଣ ଲୋକଙ୍କର ଆଜି ଜୀବନ ଚାଲିଗଲା, ଯେଉଁ ବାବଦରେ କି ଆମେ ବହୁତ ଆଗରୁ ମଧ୍ୟ ଲୋକମାନଙ୍କୁ ମାନେ ମେମୋରାଣ୍ଡମ୍ ଦେଇଥିଲୁ, ସରକାରଙ୍କୁ ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା, ସେମାନେ ମଧ୍ୟ କହିଥିଲେ ଯେ ଏହାର ସମାଧାନ କରାଯିବ ବୋଲି। ତାପରେ କହିଲେ ଯେ ନାଇଁ ଜୁନ୍ 26 ଯାଏ ସେମାନଙ୍କୁ ଏବେ କଳିଙ୍ଗ ଷ୍ଟାଡିୟମ ଗେଟ୍ ଖୋଲାଯିବାର ନାହିଁ। ତ ଅସୁବିଧା ରହୁଛି ଯେ କଳିଙ୍ଗ ଷ୍ଟାଡିୟମ ଗେଟ୍ରେ ଖୋଲା ହେଲେ ତ ଅସୁବିଧା କ'ଣ ରହୁଛି।